पुणी चर्चारे पुरीर एमआर मठ रामानुज आचार्य प्रभा उपरे थिबा पत्र गायब हो जाइछि जहा कि पीतळरे गढ़ा होइतला। तेबे पीतळ सामग्री मिलुनथिबा संपर्करे वर्तमान ट्रस्ट अध्यक्ष नारायण रामानुज दास महाराज कहिछन्ती तांकु एहा हस्तांतर करा जाय नाही एवं ताहा सुना नथिला पीतळ थिला। रामानुजाचार्यंक जयंतीरे एही चोरी होइतबा सूचना मिलिछि। ए संपर्क में अधिक सूचना देवाई आम सहित जोड़ी आमर पुरी प्रतिनिधि आलोक आशुतोष। आलोक, प्रकृति में पूरा घटना कौन घटी कौन रही अपडेट खबर आप मंदाकिनी देखंतु एहा केवल एबे गायब होइनी शह शह वर्ष पूर्वरु एहा गायब होइतिबा वर्तमान ट्रस्ट बोर्डर अध्यक्ष कहउछन्ति। निश्चित भाव एहा गोटे प्रकार गुजब बोली मध्ये समस्त कहउछन्ति। आपण देखुछन् ये जो प्रभाटी रहिछि रामानुजाचार्यंकर मूर्ति एथरे परिक्रमा करिथाय एही प्रभार जो एही तळ भाग देखुछन्ति। निश्चित आमे अधिक आलोचना करबे ट्रस्ट बोर्ड सदस्य आज्ञा अछन्ति। आज्ञा पूरा विस्तृत भाव कहुँ बास्तवरे एटा केबे थिला कि जो पत्र आपण कहउछन्ति गायब होइ जाइछे पत्र एबे गायब होइछि ना शह शह वर्ष पूर्वरु थिला ना आपणकु जेतेबेले एमआर मठ हस्तांतर करागला सेतेबेले गायब होला। ଆମକୁ ଯେତେବେଳେ ଏମାର ମଠ ଚିଣ୍ଟ୍ରିମ୍ ଟ୍ରଷ୍ଟିର ଚାର୍ଜ ନେଲୁ ଆମେ ସେତେବେଳେ ଆମକୁ ଯେଉଁ ଜିନିଷ ଦିଆଯାଇଥିଲା ବର୍ତ୍ତମାନ ମଧ୍ୟ ସେହି ଜିନିଷ ମହଜୁଦ ଅଛି। ସେବେଠୁ ଗାୟବ ହେଇଛି ସେ କେବେ ଗାୟବ ହେଇଛି କ'ଣ ହେଇଛି ସେ ବିଷୟରେ ମୁଁ କହିପାରିବିନି। ସେ ବିଷୟ ସ୍ପଷ୍ଟୀକରଣ ମହନ୍ତ ମହାରାଜ ଯିଏ ପୂର୍ବତନ ଅଛନ୍ତି ସିଏ କହିପାରିବେ। ତାହେଲେ କ'ଣ ଗାୟବ ହେଇଛି ନିର୍ଦ୍ଦିଷ୍ଟ ଟିକେ ସକୁ ଆମେ ଆମର ଏଇ ଯେଉଁ ପିତ୍ତଳର ଏଇ ଯେଉଁ ପୋର୍ସନଟାକୁ ଦେଖୁଛନ୍ତି ଏ ପୋର୍ସନ ହେଲା ଏଇ ସିଂହାସନର ଏଇ ଯେଉଁ ଏଇ ପିତ୍ତଳର ଯେଉଁ ପତର ଲାଗିଛି ଏଇ ଯେଉଁ ସରୁ ପତର ଦେଖୁଛନ୍ତି ଏଇ ସରୁ ପତର ଏଇ ଟୋଟାଲି ପ୍ରଭା ଉପରେ ଆଚ୍ଛାଦିତ ଥିଲା। ଏଇ ପ୍ରଭାଟି ୟା ଯେଉଁ ପତର ଗୁଡ଼ିକ ବର୍ତ୍ତମାନ ଯେତେବେଳେ ଆମେ ଚାର୍ଜ ନେଲୁ ସେତେବେଳେ ପତର ନଥିଲା। ଆମେ ପତର ନଥିବାରୁ ଯେତିକି ଚାର୍ଜ ଆମକୁ ମିଳିଲା ଆମେ ସେତିକି ଚାର୍ଜ ନେଲୁ। ବର୍ତ୍ତମାନ ଯେଉଁଦିନଠୁ ଆପଣ ଚାର୍ଜ ନେଲେ ସେତେବେଳେ ଆପଣ କହିବା କଥା ଯେ ପ୍ରଭାର ପତ୍ର ଗୁଡ଼ିକ ନଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ କ'ଣ ପାଇଁ ଏଣ୍ଡାମେଣ୍ଟରେ କହିନାହାନ୍ତି? ଏ ବିଷୟ ଆମେ ଏଣ୍ଡାମେଣ୍ଟ କମିଶନରଙ୍କୁ ମୌଖିକ ଭାବରେ ଜଣେଇଛୁ, ଯଦି ବା ଲିଖିତ ଭାବରେ ଆଜି ଜଣେଇବୁ। ଯେହେତୁ ନଥିବାର ଆଜ୍ଞା କ'ଣ ଅସୁବିଧା ହେବ? ଆମକୁ ଯେହେତୁ ଚାର୍ଜ ମିଳିନି ଆମେ ସେ ବିଷୟ ଜଣେଇବାର କୌଣସି କାରଣ ନାହିଁ। ଏଇଟା ନଥିଲେ ପ୍ରଭାର ପତ୍ର ଯଦି ଗାୟବ ହେଇଛି ଗୋଟେ ଗୁରୁତର କହିପାରିବା? ନାଇଁ, ପତର ଯାଇଛି, ପତର ଲଗିଆ ହେଇଯିବ, କୁଆଡ଼େ ଯାଇଛି କ'ଣ ହେଇଛି ସେ ବିଷୟରେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ କରାଯିବ କି ବର୍ତ୍ତମାନ ପୂର୍ବତନ ମହନ୍ତଙ୍କୁ ପଚରାଯାଉ କି ସେ ବିଷୟରେ ଯଦି ଚୋରି ହେଇଛି କି ରଖିଛନ୍ତି ତେବେ ସେ କହନ୍ତୁ। ରାମାନୁଜାଚାର୍ଯ୍ୟଙ୍କର ଯେଉଁ ପରିକ୍ରମା ତାର ଉପରେ କିଛି ପ୍ରଭାବ ପଡ଼ିବ ନା? ନା, ତା ସେ ସମ୍ବନ୍ଧରେ କୌଣସି ଇଏ ନାହିଁ। ଏଇ ଯେଉଁ ଗୁଜବ ବର୍ତ୍ତମାନ ବା ପେପରରେ ଯେଉଁ ବାହାରିଛି ଏଇ ଜିନିଷକୁ ଏତେ ଗୁରୁତ୍ୱପୂର୍ଣ୍ଣ ମୁଁ ଭାବୁନି, କାରଣ ଏଇଟାର ଯାହା ଆମେ ଚାର୍ଜ ନେଇଛୁ ବର୍ତ୍ତମାନ ତାହା ଅଛି। ସେଥିପାଇଁ ଆପଣ ମହନ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ଗୋଟେ ଗୁଜବ ଉପରେ କେହି ବିଶ୍ୱାସ କରିବା କଥା ନୁହଁ। ସିଧାସଳଖ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ପ୍ରଭା ଉପରେ ଯେଉଁ ପତ୍ର ଲାଗିଥିଲା ତାହା କେବେଠାରୁ ଗାୟବ ହୋଇଛି? ଯେତେବେଳେ ୟାଙ୍କୁ ଏମାର ମଠ ହସ୍ତାନ୍ତର କରାଗଲା ସେତେବେଳେ ଠାରୁ ପ୍ରଭା ଉପରେ ପତ୍ର ନଥିଲା, ଅର୍ଥାତ୍ ଆମେ କହିପାରିବା ଯଦି ପୂର୍ବରୁ ଗାୟବ ହୋଇଯାଇଥିବ ନିଶ୍ଚିତ ଭାବରେ ଯେଉଁ ପୂର୍ବର ମଠର ମହନ୍ତ ରହିଥିଲେ ସେ ନିଶ୍ଚିତ ଭାବରେ ଏହାର ଉତ୍ତରଦାୟୀ ହେବେ, କିନ୍ତୁ ବର୍ତ୍ତମାନ ଯିଏ ଟ୍ରଷ୍ଟର ଅଧ୍ୟକ୍ଷ ରହିଛନ୍ତି ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ହେଉଛି ଏହା ଗୋଟେ ସମ୍ପୂର୍ଣ୍ଣ ଗୁଜବ, ଏହା ଉପରେ କୌଣସି ଏତେ ପ୍ରଚାର ପ୍ରସାର କରିବା ଆବଶ୍ୟକ ନାହିଁ। ଆଲୋକ, ପଚାରନ୍ତୁ ଯେ ପ୍ରକୃତରେ ବର୍ତ୍ତମାନ ସେମାନେ ଦାବି କ'ଣ ରଖୁଛନ୍ତି ଏବଂ କ'ଣ ସେମାନେ ଚାହୁଁଛନ୍ତି, ତାଙ୍କଠାରୁ ଟିକେ ସ୍ପଷ୍ଟ ପ୍ରତିକ୍ରିୟା ନିଅନ୍ତୁ ଯେ ବର୍ତ୍ତମାନ ସେମାନଙ୍କର ଦାବି କ'ଣ ରଖୁଛନ୍ତି। ନିଶ୍ଚିତ ଆମେ ଟିକେ ଆଲୋଚନା କରିବା, ଆପଣ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ? ବର୍ତ୍ତମାନ ଏ ବିଷୟ ଯେଉଁ ଯଦି ହେଇଛି ପୂର୍ବତନ ମହନ୍ତ ମହାର୍ଜୁଙ୍କୁ ଏ ବିଷୟରେ ପଚରା ଏଣ୍ଡାମେଣ୍ଟରେ ତ ଆମେ ଲେଖିକି ଦେବୁ, ମାତ୍ର ଏଣ୍ଡାମେଣ୍ଟରେ ଲେଖିକି ଦେବା ସଙ୍ଗେ ସଙ୍ଗେ ଏଣ୍ଡାମେଣ୍ଟର ଅଧିକାରୀମାନେ ପୂର୍ବତନ ଯେଉଁ ମହନ୍ତ ମହାର୍ଜ ଅଛନ୍ତି ତାଙ୍କୁ ଏ ବିଷୟରେ ଅବଗତ କରାଯାଉ। ନିଶ୍ଚିତ ମନ୍ଦାକିନି ଆପଣ ପ୍ରତିକ୍ରିୟା ଶୁଣିଥିଲେ, ତାଙ୍କର ସିଧାସଳଖ କହିବା କଥା ପୂର୍ବତନ ମଠର ମହତ ଯିଏ ଥିଲେ ତାଙ୍କୁ ଏ ବିଷୟରେ ପଚରାଯାଉ ଏବଂ ଏଣ୍ଡାମେଣ୍ଟ କମିଶନକୁ ସେ ମୌଖିକ କହିଥିଲେ, ଲିଖିତ ଭାବରେ ଅଭିଯୋଗ କରିନଥିଲେ। ଆଜି ଯେତେବେଳେ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହେଲା ସେତେବେଳେ ଲିଖିତ ଭାବେ ଅଭିଯୋଗ କରିବା କଥା କହୁଛନ୍ତି, କିନ୍ତୁ ସିଏ ଯେତେବେଳେ ଏମାର ମଠକୁ ନିଜକୁ ନିଜ ହସ୍ତାନ୍ତର ନେଲେ ବା ଏମାର ମଠ ଦାୟିତ୍ୱକୁ ନିଜେ ଯେତେବେଳେ ନେଲେ ସେତେବେଳେ ଠାରୁ ଏ ପ୍ରଭାର ଉପରେ ଥିବା ପତ୍ର ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିଲା, ସେତେବେଳେ ଠାରୁ ସିଏ ଏହାକୁ ଦେଖିବାକୁ ମିଳିନଥିଲା। ସିଧାସଳଖ ପ୍ରତିକ୍ରିୟା ଏହା ଏକ ବଡ଼ ଗୁଜବ ଏବଂ ଏହା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକ ନାହିଁ। ତେବେ ମୋଟାମୋଟି ଭାବରେ ଯାହା କ'ଣ ଏଣ୍ଡାମେଣ୍ଟ କମିଶନକୁ ମଠର ଅନ୍ତରୀଣ ଟ୍ରଷ୍ଟ ଅଧ୍ୟକ୍ଷ କ'ଣ ଲେଖୁଛନ୍ତି ତାହା ଦେଖିବାକୁ ବାକି ରହିଲା ଏବଂ ଏଣ୍ଡାମେଣ୍ଟ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ମଠର ପୂର୍ବତନ ମହନ୍ତକୁ ତଦନ୍ତ ପରିସରଭୁକ୍ତ କରାଯାଉଛି କି ନାହିଁ ଏହା ଉପରେ ଏବେ ସମସ୍ତ ନଜର ରହିଲା, କିନ୍ତୁ ବାସ୍ତବ
निश्चित भाव में आलोक आशुतोष प्रकृत में प्रभारे थिबा जो पत्र गला कुआडे ताकु नहीं वर्तमान प्रश्नवाची सृष्टि होची जदि पूर्व यह थिला तेबे वर्तमान जब हस्तांतर करागला एमआर मठ वर्तमान जो महंत रही जदि हस्तांतर करागला तेबे यह पत्र गला कुआडे ताकु नहीं बड़ प्रश्नवाची सृष्टि होची आलोक निश्चित भाव देखो मठर महंत सीधा साल कह कथा जिते बारे से एमआर मठ निज दायित्व को ने अंतरण ट्रस्ट भाव से दायित्व दिगला ता पूर्व यह गाँव होता अर्थात एमआर मठर जी पूर्वतन मठर महंत थे पचार आवश्यक रही कि जो सीधा साल पुणी देखी आप जो देखुं ये हूँ सिंहासन युड़ लगी मंदाकिन देखते आम दर्शक मत देखु युड़ सबू लगी टोटाल प्रभार चारिपटे पत्र कहते पत्र लगी कि मठर महंत कौन कि संवेदनशील जिनस नुह यह द्वारा कौन सी प्रकार असुविधा हम ना जिते बारे बहुत पूर्वर मध्य देखी ना जिनस सी बहुत पूर्व देखी ना केवे गायब होता सी जाणी ना कि एंडाउमेंट कमिशन को सी लिखित आकार देते पूर्व मौखिक आकार कहते लिखित आकार देते कि देखा बाकी रही वास्तव में कौन सब यहाँ पदक्षेप निया जो चर्चा चलु वास्तव में केत दूर जुक्तियुक्त यही चर्चा वास्तव में केत दूर सत्य ताऊपर समस्त नजर रही कि मठर महंत सीधा सड़क प्रतिक्रिया जितेबाला दायित्व ने से ना अर्थात यह बहुत पूर्वर थी ना गायब हो जाता ना यह गुजब ता बर्तमान सुधा स्पष्ट होना मंदा कि निश्चित भाव आलोक जमी आप आलोचना कर प्रकृत से एंडामेंट को लिखित भाव में देलापर ही चिठी तापर कौन प्रकृत आक्शन निया जाऊँगी तहारी समस्त नजर रहा बहुत बहुत धन्यवाद।